ବ୍ରହ୍ମପୁର ରେଳ ଷ୍ଟେସନର ଚିତ୍ର। କିଛିଦିନ ହେବ ପ୍ରତିଦିନ ଗଞ୍ଜାମ ଜିଲ୍ଲାକୁ ପ୍ରବାସୀଙ୍କ ସୁଅ ଛୁଟୁଛି। ସରକାରୀ ହିସାବରେ ଏ ସଂଖ୍ୟା 10,000 ଟପିଲାଣି। କାମ ନ ପାଇ ମୁମ୍ବାଇ, ପୁଣେ ଓ ସୁରଟରୁ ଫେରୁଛନ୍ତି ପ୍ରବାସୀ। ଏମାନଙ୍କର ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ନାଁ ଠିକଣା ପଞ୍ଜୀକରଣ କରି 7 ଦିନିଆ କ୍ୱାରେଣ୍ଟିନ୍ରେ ରହିବାକୁ ପରାମର୍ଶ ଦିଆଯାଉଛି। ଏପଟେ ଏ ଚିତ୍ର ଝାରସୁଡ଼ା ରେଳ ଷ୍ଟେସନର। ଟ୍ରେନ୍ ଯାତ୍ରୀଙ୍କ ପଞ୍ଜୀକରଣ ଓ ଆନୁଷଙ୍ଗିକ କାର୍ଯ୍ୟରେ ଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କ 72 ଘଣ୍ଟା ମଧ୍ୟରେ କରାଯାଇଥିବା ଆର୍ଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା 2 ଥର ଟିକା ନେଇସାରିଥିବା ପ୍ରମାଣପତ୍ର ଦେଖାଇବେ। ଯେଉଁମାନେ ଦେଖାଇପାରିବେ ସେମାନଙ୍କ ନାଁ ପଞ୍ଜୀକରଣ କରି ଜିଲ୍ଲା ପ୍ରଶାସନକୁ ଅବଗତ କରିବେ ଶିକ୍ଷକ। ଆମେ 3ଟା ସିଫ୍ଟରେ 6ରୁ ଷ୍ଟାର୍ଟ ହେଉଛି ଆମର 2ଟା ପର୍ଯ୍ୟନ୍ତ, 2ଟାରୁ 10ଟା, 10ଟାରୁ ସକାଳ 6ଟା। ତ ଏଇଠି ଆମେ ପ୍ରତ୍ୟେକ ପାସେଞ୍ଜରର ଯଦି ଆର୍ଟିପିସିଆର୍ ଟେଷ୍ଟ ଅଛି ଆଉ କିମ୍ବା ଭ୍ୟାକ୍ସିନେସନର 2ଟା ଯାକ ଡୋଜ୍ ନେଇଛି ସେ, ତ ଆମେ ତାକୁ ଛାଡ଼ୁଛୁ। ତାପରେ ବାକି ଯାହାର ନାହିଁ ତାଙ୍କୁ ଆମେ ରେଜିଷ୍ଟ୍ରେସନ କରିକି ସେ ଆସିଲା କେଉଁଠୁ, କେଉଁଠିକି ଯିବ, ମୋବାଇଲ ନମ୍ବର ସବୁ ଟିପିକିରି ଆମର ଗୋଟେ ଡାଟାବେସ୍ ତିଆରି ହେଉଛି। ହଁ, ସେମିତି ତ ଚାଲିଛି ଆଉ, ଲକଡାଉନ ସଟଡାଉନ ଚାଲିଛି, ସେଥିପାଇଁ ପଳେଇ ଆସିଲୁ ଗାଁରେ ଟିକେ ବୁଲିକି ଆସିବୁ। ସେଇଠି ଏବେ କ'ଣ କାମ ପାଇଁ ପ୍ରୋବ୍ଲେମ ହେଉଛି ଟିକେ? ହଁ, ଟିକେ ପ୍ରୋବ୍ଲେମ ହେଉଛି, ଏମିତି ବନ୍ଦ ରହୁଛି 2-4 ଘଣ୍ଟା, ଏମିତି କେତେବେଳେ ଚାଲୁଛି ବନ୍ଦ ରହୁଛି, ଏମିତି ସେଥିପାଇଁ ପଳେଇ ଆସିଲି। କେମିତି ରହୁ, ଯେମିତି ଇଏ ଘରକୁ ଗଲା ପରେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ରେ 7 ଦିନ ରହିବା କଥା ରହୁ, ଆଉ କମ୍ପାନୀ ସବୁ ବନ୍ଦ ହେଲା କ'ଣ କରିବୁ, ଗାଁକୁ ପଳେଇ ଆସିଲୁ। ଅନ୍ୟପଟେ ସୋମବାରଠାରୁ ଆଉ ଚାଲିବନି ଆନ୍ତଃରାଜ୍ୟ ବସ୍। ଅନ୍ୟ ରାଜ୍ୟଗୁଡ଼ିକରେ କୋଭିଡ୍ ସଂକ୍ରମଣ ଭୟଙ୍କର ରୂପ ଧାରଣ କରିଥିବାରୁ ଆନ୍ତଃରାଜ୍ୟ ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏୟାରପୋର୍ଟ ଓ ରେଳ ଷ୍ଟେସନରେ ସିନା ଯାଞ୍ଚ ବ୍ୟବସ୍ଥା ହୋଇଛି, କିନ୍ତୁ ସଡ଼କ ପଥରେ ପ୍ରବାସୀଙ୍କ ଆଗମନକୁ ଦେଖି ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିରୋଧୀ। ଖଣି, ଖାଦାନ, ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍ ସବୁ ପ୍ରକାର ସଂସାଧନ ଥିବାର ସତ୍ତ୍ୱେ ଜଙ୍ଗଲ ପର୍ଯ୍ୟଟନସ୍ଥଳୀ, ଏଠିକାର ଶ୍ରମିକମାନେ ନିୟୋଜିତ ହୋଇପାରିଲେ ନାହିଁ, ଓଡ଼ିଶା ସରକାର ସେମାନଙ୍କୁ କର୍ମ ନିୟୋଜନ ଦେଲା ନାହିଁ, ଯାହାଫଳରେ ଭିଟାମାଟି ଛାଡ଼ିକି ସେମାନେ ପୁଣି ଫେରିଗଲେ ତାଙ୍କର କର୍ମସଂସ୍ଥାନ ପାଇଁ ଅନ୍ୟ ରାଜ୍ୟକୁ, ଏବଂ ଏବେ ପୁଣି ଓଡ଼ିଶା ମୁହଁ ହୋଇଛନ୍ତି, ଏବଂ ଏହାଦ୍ୱାରା ଜୀବିକା ବି ନଷ୍ଟ ହେଉଛି, ଜୀବନ ବି ନଷ୍ଟ ହେଉଛି, ଏବଂ ସେ ଶ୍ରମିକମାନଙ୍କର ଜରିଆରେ କରୋନାର ବି ପ୍ରଭାବ, ଯେଉଁ ବାହାରେ ଶ୍ରମିକମାନେ ଓଡ଼ିଶାକୁ ପ୍ରବେଶ କରିବାର ଆରମ୍ଭ କରିଛନ୍ତି, କରୋନାର ବି ପ୍ରଭାବ ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଏଇନା ଯେତିକି ମୁଁ ଦେଖିବାକୁ ପାଉଛି, ଖୋର୍ଦ୍ଧା ରୋଡ଼, ପୁରୀ, ବ୍ରହ୍ମପୁର ଚାରିଆଡ଼େ ଯେତିକି ଓହ୍ଲଉଛନ୍ତି, ଭୟଙ୍କର ଫେର ହେବ। ପ୍ରଥମେ ଟେଷ୍ଟିଂ କରି ତାଙ୍କୁ ଅଣାଯାଉ, କରୋନା ଅଛି ନା ନାହିଁ, ଯଦି ଅଛି ତାଙ୍କୁ ରଖିକି ଟ୍ରିଟମେଣ୍ଟ କରାଯାଉ, ତାପରେ ନେଇ ଗାଁରେ ଛଡ଼ାଯାଉ। ସେମିତି ଗାଁକୁ ଚାଲିଗଲା ପରେ ସେଇଟା ବ୍ୟାପିବ, ଏକଦମ ଜୋରସୋରରେ ବ୍ୟାପିବ। କୁମ୍ଭମେଳାରେ ଯେମିତି 50 ଜଣ କୋଭିଡ଼ ଗାଧେଇ ପଡ଼ିଲେ, ହଜାର ହଜାର ଲୋକଙ୍କୁ କୋଭିଡ଼ ହେଇଗଲା, ଯାହାକି କୁମ୍ଭମେଳା ବନ୍ଦ ହେଇଗଲାଣି, ଭୟଙ୍କର ପରିସ୍ଥିତି ହେଇଗଲା। କାଲି ସାଇଣ୍ଟିଷ୍ଟ 2 ଜଣ କହିଛନ୍ତି, ସ୍ପେଶାଲିଟି ଡକ୍ଟର କହିଛନ୍ତି, ପବନରେ ମଧ୍ୟ କୋଭିଡ଼ ହେଇଯିବ। ତେଣୁ କେୟାରଫୁଲି, ଖାଲି ମାସ୍କ ପିନ୍ଧିଦେଲେ ହେବନି, ହାତ ଧୋଇଦେଲେ ହେବନି, ଡିଷ୍ଟାନ୍ସ ମେଣ୍ଟେନ୍ କଲେ ହେବନି, ପବନରେ ମଧ୍ୟ ହେଉଛି ବୋଲି କୁହାଗଲାଣି, ତେଣୁ ବାହାରକୁ ବାହାରିବା କମେଇ ଦେବା ଦରକାର। ସେପରି ପ୍ରବାସୀଙ୍କ ପାଇଁ ପଞ୍ଚାୟତ ସ୍ତରରେ ସର୍ଭିଲାନ୍ସ ବୃଦ୍ଧି କରାଯିବା ସହିତ ଟିଏମ୍ସି ପ୍ରସ୍ତୁତ କରାଯାଉଛି ବୋଲି ସରକାର କହିଛନ୍ତି। ଆପଣ ଦେଖନ୍ତୁ, ଏଥର ଅନ୍ୟ ରାଜ୍ୟରେ ବି ଦେଖାହେଉଛି, ଅଧିକାଂଶ ଯେଉଁ ମେଟ୍ରୋ ସିଟି ସେଠି ସଂଖ୍ୟା ବଢ଼ୁଛି, ଅଧିକାଂଶ ଅର୍ବାନ୍ ଏରିଆରେ ବଢ଼ୁଛି, ମେଜରିଟି ଗୋଟେ ଅର୍ବାନ୍ ଏରିଆରେ ବଢ଼ିଛି। ଭୁବନେଶ୍ୱର ବଢ଼ିବାର କାରଣ ହେଉଛି ଆମର ବହୁତ ଇଏ ପପୁଲେସନ ଏଠୁ ଯିବା ଆସିବା କରନ୍ତି, ଅନ୍ୟ ଜାଗାରୁ ରାଜ୍ୟ ରାଜଧାନୀ ବହୁତ ଲୋକ ଆସନ୍ତି, ଅନ୍ୟ ଷ୍ଟେଟ୍ରୁ ବି ଲୋକ ପଳେଇ ଆସୁଛନ୍ତି ଏଠିକି ଚିକିତ୍ସା ବ୍ୟବସ୍ଥା ପାଇଁ ଆସୁଛନ୍ତି, ଏଠି ଟେଷ୍ଟ କରିକି ବଢ଼ିଯାଉଛି। ଦେଖନ୍ତୁ, ସେମାନେ ଆମ ରାଜ୍ୟର ଅଧିବାସୀ, ତାଙ୍କୁ ତ ଆମେ ବାଟ ବନ୍ଦ କରିଦେବାନି, ଯିଏ ଆସିବାକୁ ଚାହିଁବେ ସିଏ ଆସିବେ କିନ୍ତୁ ସଙ୍ଗରୋଧରେ ରହିବେ। ତେଣୁ ଏଥିପାଇଁ ଆପଣ ଭିଲେଜ୍ ଲେବୁଲ୍ରେ, ପଞ୍ଚାୟତ ଲେବୁଲ୍ରେ ଯେଉଁ ସର୍ଭେଲାନ୍ସ ସିଷ୍ଟମଟା ଯଦି ହେବ, ଆମେ ଖବର ମିଳିଯିବ କିଏ ଆସିଛି, ତାକୁ ଆମେ ରିକ୍ୱେଷ୍ଟ କରିବା ରହିବା ବୋଲି। ଆମେ ଗୋଟେ ନିହାତି ପୋଲିସ ଜଗିକି ବାଡ଼ ପକାଇବା ଉଚିତ ହେବନି ବୋଲି ଯାହା ଆମେ ଭାବୁଛେ, ଯିଏ ଯଦି ଷ୍ଟ୍ରେସ୍ରେ ଅଛନ୍ତି କିଏ ବାହାରୁ ଆସିବେ, ତାହେଲେ ଆପଣ ଆସିବେ, ଏଠି ସଙ୍ଗରୋଧରେ ରହିବେ, ଏହାତେ ବ୍ୟବସ୍ଥା। ଆମର ପ୍ରତି ପଞ୍ଚାୟତରେ ବର୍ତ୍ତମାନ TMC କରାଯାଇଛି, ଗୋଟେ ଗୋଟେ ସିଲେକ୍ସନ କରାଯାଇଛି, ପ୍ରତି ପଞ୍ଚାୟତରେ କରାଗଲାଣି, ପ୍ରସ୍ତୁତ ଅଛି। ସେମିତି ତ ଆସିଛି, ନିର୍ଦ୍ଦିଷ୍ଟ ଭାବେ ସ୍ୱାସ୍ଥ୍ୟ ବିଭାଗକୁ ଆସିଛି, CDMO ନିଜେ ସେଥିରେ ଇଏ କରିଛନ୍ତି, କଲେକ୍ଟର ସାର୍ ମନିଟରିଂ କରୁଛନ୍ତି, ସମସ୍ତଙ୍କୁ ତାଙ୍କର ଆଇସୋଲେସନ କେମିତି ରହିବେ, ପ୍ରିଭେଣ୍ଟିଭ୍ ଷ୍ଟେପ୍ କେମିତି ନେବେ, କେମିତି ଟେଷ୍ଟ ସେମିତି ଯଦି ତାଙ୍କର ସନ୍ଦେହ କରାଯିବ, ସବୁ ପ୍ରକାର ପଦକ୍ଷେପ ନିଆଯିବ।
ଗାଇଡ୍ଲାଇନ୍ ଅନୁସାରେ ସବୁ ପ୍ରକାର ପଦକ୍ଷେପ ନିଆଯିବ। ଲକଡାଉନ୍ ଘୋଷଣା ସହ ବସ୍, ଟ୍ରେନ୍ ଓ ବିମାନ ସେବା ବନ୍ଦ ଯୋଗୁଁ ଗତବର୍ଷ ଅତି ଦୟନୀୟ ଚିତ୍ର ଦେଖିବାକୁ ମିଳିଥିଲା। ରୋଜଗାର ହରାଇଥିବା ଲକ୍ଷ ଲକ୍ଷ ପ୍ରବାସୀ ଭୋକ ଉପାସରେ ଚାଲି ଚାଲି କିମ୍ବା ନିଜ ଉଦ୍ୟମରେ ଲୁଚା ଛପା ଭାବେ ଓଡ଼ିଶାକୁ ଫେରିଥିଲେ, ଯାହାଦ୍ୱାରା ବିଭିନ୍ନ ଜିଲ୍ଲାରେ ବିସ୍ଫୋରଣର ରୂପ ନେଇଥିଲା କରୋନା। ଝାରସୁଡ଼ାରୁ ସୁରେନ୍ଦ୍ର ବାରିଙ୍କ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।